ଏସବୁ କିଛି ନାହିଁ ଟୋଟାଲ ଭଗବାନ ସହିବେନି ପା ଗର୍ବ କରିବା ଯଦି ଭଗବାନ ଟୋଟାଲ ସହିବେନି। ଜଣା ପଡୁନି ଆଉ ଆଗ ଚିକେନ ଦିଅ ଚିକେନ ଟା ତୁ ଆଉ ଦେ ସେ ଗୋଳେଇକି ଆଗ ରଖୁ ଅଧଘଣ୍ଟେ ତୁ ସମ୍ଭାଳି ପାରିବୁ ତ ଭୋକ ତତେ କାଟୁଛୁ କଣ ଆରେ ଯୋଉଟାରେ କଲିଜା ଅଛି ସେଟା ନୁହଁ ପକୋଡା ପାଇଁ ହେଲା ପରଟା ସେଟା ବି ନୁହଁ ପକୋଡା ଆରଟା ଦିଅ ଦିଟା ଚରି ଏତେ କଣ କାମ ତୁ କଣ କାଟୁଛୁ ବେଶୁଆ ପତ୍ର ଗୋଟା ପକେଇ ଦିଅ ବେଶୁଆ ପତ୍ର କଣ କିଏ କାଟେ କଣ ତୁ ହଉଛୁ ଏମିତି ମୁଁ କିଛି ଲୁଣ କାହିଁ ନାହିଁ ଆଗ ବେଶୁଆ ପତ୍ର ପକା ନା କମ୍ପ୍ଲାର କାହିଁ କମ୍ପ୍ଲାର କାହିଁକି ସାର୍ଟ ପିନ୍ଧିକି ଆଇଛି ଝିଅ ଦେଖିବାକୁ ଆଇଛି ତ ତୁ ସାର୍ଟ ପିନ୍ଧିଛି ଆମେ ପିନ୍ଧିକି ଆଇଥିଲି ଟେକିଦେ ନହେଲେ ଏଇଟା ଟେକିଦେ ନା ଆଇଁଷ ହାତ ବାଜିଯିବ ପୁରା ଅନ୍ଧ ଦେଖ ତେଲ ଚାମଚ ପଡ଼ିବ ଅଣ୍ଡା ଆଣିଛ କଣ ଗୋଟେ ପଡ଼ିଛି ଗୋଟେ ସୂତା ଭଳିଆ ମୁଁ ତ ନଥିଲେ କିଛି ହବ ନାହିଁ ତମର ଆଉ କିଛି ହବ ନାହିଁ ଆରେ ହିମା ନଥିଲେ କିଛି ହବ ନାହିଁ ଜାଣିଲୁ ଆରେ ମାଉସର କୋଉଠି ଗଲି ଅଛି କି ରେ ତେଲ ଟିକେ ପକଉନୁ ପଡେ ତେଲ ଟିକେ ପକା ପାଣି ଟିକେ ପକା ଜଣା ପଡୁନି ଆଉ ସାଲାଡ ପାଇଁ କାଟିକି ଅଭି बाबू दिल से बुलाया हिमांशु भाई आया पहाड़ बढ़िया जगह है हेलो ना कौन हो चिकेन हाफ पैंट ब्लॉग बनुची हाफ पैंट हेतेल मुझे क्या मोबाइल भूल कर छोट कैमेरा लगे बड़ लेंस वीडियो कर बहे बाटर अरे हेतेल तो बहुत बढ़िया बढ़िया पंचिंग डायलॉग सब दे देते आउ थे दे दौनु बर्तमान आमर हूँ पोड़ा चिकेन है कि जो पियाजा को पोड़ी पका जाए चिकेन जो गलु थाए ये पोड़ा पियाजा पड़ला से पोड़ा चिकेन बर्तमान ये जो बाल मिस्त्री देखु ना चिकेन को एमती बाल बांधे पकड़े जे माने कह गले टोटाल मस्त लगे ये हूँ बाल मिस्त्री ना मिस्त्री बाबू कौन कहे मिस्त्री बाबू कौन टे कह मिस्त्री बाबू पदक्षेप दियो
ଗ୍ୟାସ୍ ଟା କମେଇକି ଦେବେ ଆଉ ହିମାବୁ କୁଆଡ଼େ ଯାଉଛ? କହିଲେ ଟମାଟୋ ଟମାଟୋ କାଟିକି ଅଦା ରସୁଣ ପେଷ୍ଟ ଆଗ ପକାଅ ଏଇ ମଗରେ ଟିକେ ପାଣି ଏଇନା ନହେଲେ ଧୋଇ ଦେଇ ଆଣେ ଆରେ ଚିକେନ୍ ଟିକେ ଦେଖା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମୁଁ ଗୋଟେ ଫୁଟଟେ ବେଲେ ଅଭିନାଶ ବାବୁ କଟାକୁ ଟିକେ ପୁରା ମତେ ନା ମୁଁ କାଟି ପାରିବିନି ମତେ ଯେମିତି ଘାଣ୍ଟି ହେଲେ ଏ ଘଣ୍ଟା ପାଟି ଏ ବିଭିନ୍ନ ପ୍ରକାର ରୋଷେଇଆ ଆମର ସବୁ ଚାଖାରିଆ ରୋଷେଇ ସମସ୍ତଙ୍କ ହାତ ନ ବାଜିଲେ କ'ଣ ଟେଷ୍ଟ ଲାଗିବ କି? ଆଉ ଦୋଷଟା ସମସ୍ତଙ୍କର ରହିବ ଖାଲି ଛୋଟ କରିବା ଗୋଟେ କାଟେ ମ ଭିଡ଼ିଓ ହେଉଛି ବୋଲି କାଳିଆ ପିନ୍ଧିଦେଲେ ଫୁଲ ପ୍ୟାଣ୍ଟ ନାଇଁ କି ଆଉ ଇଏ ଛାଡ଼ିବନି ଇଏ ତାର ହକ ସେ କାରଣ ସେ ହେଉଛି ବାଳ ମିସ୍ତ୍ରୀ ଗୋଟେ ଟ୍ୟାଗ ଲଗେଇଦେଲ ଆଉ ନା ଦେ ବାଳ ମିସ୍ତ୍ରୀ ଛାଡ଼େ ଆଜ୍ଞା ଚିକେନ୍ର ତଳେ କଳା ପଡ଼ିଯାଇଛି ତ ବହୁ ଭଲରେ ଘିଆଣା ଦେବାର ଲାଗିଲା ନା ଧୋଇଲନି ଏଇଟା କହିଲି ଖେଳିଦେବା ବୋଲି ସେ ଖେଳିଲେ ଦେଲେ ଏଇସବୁ କଳା ଅଂଶ ରହିବ କାରଣ ଏଇ ଯୋଉ କଳା ଅଂଶ ସେଥିରେ ପଡ଼ିଲେ ସେ ପୁରା ନାଳାଂଶ ହେଇଯିବ ତଥାପି ଆମ ମନରେ ଟିକେ ଗର୍ବ ନାହିଁ ଗର୍ବ ତାପରେ ଆଉ ଏଇଟା କ'ଣ ଅହଙ୍କାର ଏସବୁ କିଛି ନାହିଁ ଟୋଟାଲ ଭଗବାନ ସହିବେନି ବା ଗର୍ବ କରିବ ଯଦି ଭଗବାନ ଟୋଟାଲ ସହିବେନି କିନ୍ତୁ ବ୍ଲଗଟା ବନେଇବ ଯଦି ଆଉ ଚ୍ୟାନେଲ ଗୋଟେ ଖୋଲିବ ଯଦି ଦି ଦିନରେ ପପୁଲାର ହେଇଯିବ ହିମା କଥାକୁ ନାଳରେ ବାନ୍ଧି ଲୋକ ବାଳରେ ପକେଇଦେବେ ଖାଲି ଉଡ଼ିଆ କୋଉଠି ହେଲେଣି ସେମାନେ ବେଡ୍ ବ୍ରେକ୍ ଦେଲେ ବେଲ୍ ଦେଲେ ବସେଇ ପାଣି ବ୍ୟବସ୍ଥା ଗଛ ଉପରେ ବସୁ ଖାଲି ଗଛ ଉପରେ ବସୁ ଟାଙ୍କିଟା ଏଇଠି ଥୋଇଥିଲେ ଭଲ ହେଇଥିଲା ଟାଙ୍କି ଉପରେ ବସୁଛନ୍ତି ନାଇଁ Hi.